ଶହ ଶହ ଲୋକଙ୍କ ଉଜ୍ଜଳ ଜ୍ୟୋତି ଯୋଜନା ଗ୍ୟାସ୍କୁ ବିକ୍ରି କରି ଖାଇବାକୁ ଜୋରସୋର ଉଦ୍ୟମ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ ପଞ୍ଚାୟତରୁ। ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ ଉଜ୍ଜଳ ଜ୍ୟୋତି ଗ୍ୟାସ୍ ଯୋଜନାରେ ଲୋକେ ସେହି ଗାଁର ବିନୟ ରାଉଳଙ୍କ ପୁଅ ଝଡ଼େଶ୍ୱର ରାଉଳଙ୍କୁ ଡକ୍ୟୁମେଣ୍ଟ ଦେଇଥିଲେ, ଆଉ ସମସ୍ତଙ୍କ ନାଁ ବି ସେ ଲିଷ୍ଟରେ ଅଛି। କିନ୍ତୁ ଏ ପର୍ଯ୍ୟନ୍ତ ସମସ୍ତଙ୍କୁ ଡରାଇ ଧମକେଇ ଚୂନ ମାରିବାରେ ଚାଲିଛନ୍ତି ବରପଦା ଗାଁର ଝଡ଼େଶ୍ୱର ରାଉଳ। ଏନେଇ ସ୍ଥାନୀୟ ଲୋକେ ଝଡ଼େଶ୍ୱର ଓରଫ ଜନ୍ଙ୍କୁ ବାରମ୍ବାର ଜଣାଇବା ପରେ କିଛି ମାସ ତଳେ କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କା ବି ଆସିଛି, ହେଲେ ଏ ପର୍ଯ୍ୟନ୍ତ ନା ପାଇଛନ୍ତି କିଏ ଗ୍ୟାସ୍ ଟାଙ୍କି ନା ଚୁଲା। ଏ ସମ୍ପର୍କରେ ସୂଚନା ପାଇ ଖବର ସଂଗ୍ରହ କରିବାକୁ ସେଠି ପହଞ୍ଚିଥିଲା ଓଡ଼ିଶା ଭିଜନ ଟିଭି, ଆଉ ସେଠି ଝଡ଼େଶ୍ୱର ପହଞ୍ଚି ଆମ ପ୍ରତିନିଧିଙ୍କ ଉପରେ ଆରମ୍ଭ କରିଦେଇଥିଲେ ଦବଙ୍ଗିରି। କହିଥିଲେ କି ଏମାନଙ୍କୁ ଖାଲି ମାଡ଼ ଦରକାର, ତତେ ଏଠାକୁ କିଏ ଡାକିଥିଲା କହି ଦାନ୍ତ କାମୁଡ଼ି ବାଡ଼ିବାକୁ ମଧ୍ୟ ଉଠିଥିଲେ। ତେବେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ପଛରେ ସେହି ମୁଖ୍ୟ କର୍ପଟଦାର ଜଣଙ୍କ କିଏ ଓ କାହା ଅନୁମତିରେ ଏଭଳି ନିରୀହ ଲୋକମାନଙ୍କ ତଣ୍ଟି ଚିପିବାକୁ ବି ପଛାଉ ନାହାନ୍ତି ଝଡ଼େଶ୍ୱର ଓରଫ ଜନ୍। ଖାଲି ସେତିକି ନୁହେଁ, ସୂଚନା ଅନୁଯାୟୀ ଲେବର କୋର୍ଟ କରିଦେବାକୁ କହି କିଛି ମାସ ତଳେ ମୁଣ୍ଡ ପିଛା 300 ଟଙ୍କା ଲେଖାଇ ନେଉଛନ୍ତି ବାବୁ ଝଡ଼େଶ୍ୱର, ହେଲେ ନା ମିଳିଛି ଲେବର କୋର୍ଟ ନା ରେଜିଷ୍ଟ୍ରେସନ ନମ୍ବର। ଶହ ଶହ ଲୋକଙ୍କୁ ଭୂଆଁ ବୁଲାଉଥିବା ଏଭଳି କର୍ପୋରେଟଦାର ମାନଙ୍କୁ ବିଜେଡି ସରକାର କଣ ଦଣ୍ଡ ବିଧାନ କରୁଛନ୍ତି ଖାଲି ତାହା ଦେଖିବାକୁ ବାକି ରହିଲା। ଆପଣ କଣ ଅଭିଯୋଗ କରୁଛନ୍ତି ଗ୍ୟାସ୍ ଗ୍ୟାସ୍ ଲାଗି? ଆଜ୍ଞା, ଆମ ଗାଁର ଝଡ଼େଶ୍ୱର ରାଉଳ ପିତା ବିନୟ ରାଉଳ ତାଙ୍କୁ ଡକ୍ୟୁମେଣ୍ଟ ଦେଲି ନା 2017 ମସିହାରେ। ଏପର୍ଯ୍ୟନ୍ତ ମୁଁ ଯେତେବେଳେ ଇଏ ଉଜ୍ଜଳା ଜ୍ୟୋତି ଆସିଲା ସେଇଟା ମୁଁ ଜାଣିଲି ଯେ ମୋ ବହିକି ପଇସା ମୋ ଆକାଉଣ୍ଟକୁ ଆସିଛି। ବ୍ୟାଙ୍କକୁ ଅଫିସକୁ ଗଲି, ଅଫିସ ଯୋଗାଯୋଗ କଲି, ଏପର୍ଯ୍ୟନ୍ତ ହେଇଛି ମୋ ଗ୍ୟାସ୍ ପାଇନି, ମୁଁ କ'ଣ କରିବି? ସେଇଥିପାଇଁ ସରକାରଙ୍କର୍ଥେ ଏଇଟା ଅଭିଯୋଗ କରୁଛି। ଆମେ ଡକ୍ୟୁମେଣ୍ଟ ଦେଇଛୁ, ଆମର ଗ୍ୟାସ୍ ଆଇନି, ପଇସା ପାଇନି। ଆପଣ କେତେ ଦିନ ହେଇଗଲାଣି ଡକ୍ୟୁମେଣ୍ଟ ଦେଇଥିଲେ କି? ମାଘଟା କି ଫଗଣ ସେ କହିଲା ଯାଇ ହାତିଆ ଡାବା ଗୋଡ଼ା ବାହାରେ ଭଲ ହେଇଗଲାଠୁ ଦେଇଦେବି ଆଉ। ବହିକି ପଇସା ଆସିଛି, ସୁଶୀଳ ଆଣିଥିଲି, ଗ୍ୟାସ୍ ଆସିନି, ପଇସା ଆସିବ। କେତେ ଦିନ ହେଇଗଲାଣି ହେଇଗଲା ବର୍ଷ ଆଜ୍ଞା। ଆପଣ କେମିତି ଜାଣିଲେ ଆପଣଙ୍କର ପଇସା ଉଠାଇଲାକୁ ଆଜ୍ଞା ଜାଣିଲୁ ବହିକି ଆଇଲା ପଇସା? ଆପଣ ଟିକେ ଗ୍ୟାସ୍ ଅଫିସ୍ ଯାଇକି କିମ୍ବା ଯାହାକୁ ଦେଇଥିଲେ ଡକ୍ୟୁମେଣ୍ଟ ପଚାରୁଛନ୍ତି କିଛି? ଏଇଟା ପଚାରିଲେ ସେ ତିନିଠାଣକୁ ପଠାଉଛନ୍ତି, କହୁଛନ୍ତି ହେଠେ ମିଳିବ, ଥରେ କହୁଛନ୍ତି ପରଙ୍ଗ ମିଳିବ, ଅଫିସ୍କୁ ଯିବ, ଅଫିସ୍ ଗଲେ ହାଲଚାଲ କିଛି ଜଣା ପଡ଼ିଲାନି। ଆପଣ ଗ୍ୟାସ୍ ଦରକାର, ପଇସା ବହିକି ଆଜି ଗ୍ୟାସ୍ ଦରକାର କ'ଣ ଆପଣ ଦେଇଥିଲୁ ବର୍ଷେ ହେଲା ନା? ଛେଣ୍ଡିପଦାରୁ ରଞ୍ଜିତ ନାୟକ ରିପୋର୍ଟ।